ସତେ ଯେମିତି ତୁର୍କୀ ଫେଲ୍ ମାରିଲା ପରେ ପାକିସ୍ତାନ ଏବେ ସମଗ୍ର ଫିଲିସ୍ତିନ ସମର୍ଥକ ଦେଶମାନଙ୍କୁ ଏକଜୁଟ କରିବା ପାଇଁ ଅଣ୍ଟା ଭିଡ଼ିଛି। ଶାହା ମହମ୍ମଦ କୁରେଶୀ, ଯିଏ ପାକିସ୍ତାନର ବିଦେଶ ମନ୍ତ୍ରୀ, ଏବେ ଦେଶ ଦେଶ ବୁଲି ଏହି ସମର୍ଥନର ଯୋଗାଡ଼ରେ ଲାଗିଛନ୍ତି। ଏହି ଦେଶମାନେ ଏକାଠି ହୋଇ ଇସ୍ରାଏଲର ନିନ୍ଦା କରିବେ। ନିକଟରେ ତୁର୍କୀ ଗସ୍ତ କଲା ପରେ ପରେ ଆମେରିକା ଅଭିମୁଖେ ବାହାରିଥିଲେ କୁରେଶୀ, ଏବଂ ଏହି ବାହାରିବା ମଧ୍ୟରେ ସେ ଯେଉଁ ହତାଶା ବୟାନ ଦେଇଥିଲେ ତାହା ମଧ୍ୟ ଅନୁଶୀଳନ ସାପେକ୍ଷ। ଏଥିପୂର୍ବରୁ ପାକିସ୍ତାନ ଫିଲିସ୍ତିନର ସମର୍ଥନ କରୁଛି ଏବଂ ଦରକାର ପଡ଼ିଲେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ, ଏଭଳି କିଛି ସମ୍ବାଦ ପାକିସ୍ତାନ ବହଲରୁ ପ୍ରଚାରିତ ହୋଇଥିଲା। ଅନ୍ୟପଟରେ ତୁର୍କୀ ମଧ୍ୟ ପାକିସ୍ତାନକୁ ନେଇ ଓଆଇସି ବୈଠକରେ ଏକ ମିଳିତ ଗଠବନ୍ଧନ ସେନାର ଆବଶ୍ୟକତା ଥିବାର ଏକ ପ୍ରସ୍ତାବ ଦେଇଥିଲେ। ଏହା ପରେ ପରେ କୌଣସି ବାଟରେ ଘଟଣା ସଫଳତା ନ ହେବା ବେଳେ ଏବେ ଶାହା ମହମ୍ମଦ କୁରେଶୀ, ପାକିସ୍ତାନର ବିଦେଶ ମନ୍ତ୍ରୀ, ବିଭିନ୍ନ ଦେଶ ଦେଶ ବୁଲି ଏବଂ ଇସ୍ରାଏଲ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ବ୍ୟାପକ ପ୍ରୟାସ କରିଥିଲେ। ତେବେ ସବୁଠୁ ବଡ଼ କଥା, ଶାହା ମହମ୍ମଦ କୁରେଶୀଙ୍କର ଏହି ଚାଲ ମଧ୍ୟ ୟୁଏନ୍ରେ ଫସର ଫାଟିଯାଇଛି। କାରଣ ଇସ୍ରାଏଲ ବିରୁଦ୍ଧରେ ହେଉଥିବା ନିନ୍ଦା ପ୍ରସ୍ତାବକୁ ଆମେରିକା ଭିଟୋ ଦେଇ ବନ୍ଦ କରିଦେଇଛି ଏବଂ ଇସ୍ରାଏଲ ବିରୁଦ୍ଧରେ କୌଣସି ନିନ୍ଦା ପ୍ରସ୍ତାବ ବୈଠକରେ ଆଲୋଚନା ନ ହେବା ବ୍ୟତୀତ କରିଛି କୁରେଶୀ। ତୁର୍କୀର ଏକ ମିଡ଼ିଆକୁ କୁରେଶୀ ବୟାନ ଦେଇ କହିଛନ୍ତି କି ୟୁଏନ୍ରେ ଇସ୍ରାଏଲର ନିନ୍ଦା ପ୍ରସ୍ତାବ ବୈଠକ ନ ହୋଇଥିବା ଏବଂ ଏ ବିଷୟରେ ଆଲୋଚନା ନ ହେବା ନିହାତି ନିରାଶାଜନକ। ଏହାପରେ ପରେ କୁରେଶୀ ନିଜ ସଂସଦରେ ମଧ୍ୟ ଇସ୍ରାଏଲ ପାଇଁ ଇସ୍ରାଏଲର ନିନ୍ଦା ପ୍ରସ୍ତାବ ପାଇଁ ସହମତି ନ ହୋଇଥିବାର ନିରାଶା ପ୍ରଦର୍ଶନ କରିଥିଲେ, କିନ୍ତୁ ପରେ ପରେ ଆମେରିକା ଯାଇ ଯେଉଁ ବୟାନ ଦେଇଥିଲେ ତାହା ଚମତ୍କୃତ କରିଛି ସମସ୍ତଙ୍କୁ। ଟିଏନ୍ଏନ୍ର ଏକ ସାମ୍ବାଦିକାଙ୍କୁ ବୟାନ ଦେଇ ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେଶୀ କହିଛନ୍ତି କି ଇସ୍ରାଏଲ ଏବେ ମିଡ଼ିଆ ୱାର୍ରେ ହାରିଯାଇଛି ଏବଂ ୟୁଦୀମାନଙ୍କ ବିରୁଦ୍ଧରେ ଜନସାଧାରଣ ତାତି ଯାଇଛନ୍ତି, ଏବଂ ସବୁଠୁ ବଡ଼ କଥା, ଇସ୍ରାଏଲ ମିଡ଼ିଆମାନଙ୍କୁ ଟଙ୍କା ଦେଇ ନିଜର ସମର୍ଥନରେ ଜୁଟେଇଛି, କିନ୍ତୁ ଜନସମର୍ଥନ ଆଗରେ ଏହି ମିଡ଼ିଆ ଯୁଦ୍ଧରେ ଇସ୍ରାଏଲ ପରାସ୍ତ ହୋଇଛି। ଏପରିକି ସେ ଏହା କହିବାକୁ ଭୁଲି ନାହାନ୍ତି କି ବିଭିନ୍ନ ଦେଶରେ ଯେମିତି ସିଡ୍ନୀ, ଲଣ୍ଡନ, ଆମେରିକା, ମେକ୍ସିକୋ, ଚିକାଗୋ ଏହିଭଳି ଦେଶମାନଙ୍କରେ ଯେମିତି ଫିଲିଷ୍ଟିନ୍ ସମର୍ଥନରେ ଜନସାଧାରଣ ଓହ୍ଲେଇ ଆସି ବିରୋଧ କରୁଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ ଯେ ଜନସାଧାରଣ ଯଦି ତାତିବେ ତାହେଲେ ପୁନର୍ବିଚାର ପାଇଁ ୟୁଏନ୍ ବୈଠକ ବାଧ୍ୟ ହେବ, ଏହି ଆଶା ସେ ପୋଷଣ କରିଛନ୍ତି। କିନ୍ତୁ ଶାହା ମହମ୍ମଦ କୁରେଶୀଙ୍କର ଏହି ଭାଷଣ ଅନ୍ତରାଷ୍ଟ୍ରୀୟ ସ୍ତରରେ କେତେ ପ୍ରଭାବ ପକାଇବ ସେ କଥା ଅଲଗା କଥା, କିନ୍ତୁ ଏହା କରି ଆଗାମୀ ଦିନରେ ପାକିସ୍ତାନ କେଉଁ ସମୀକରଣର ସାମ୍ନା କରିବ ଏବଂ ବିକଶିତ ଦେଶମାନଙ୍କର କେଉଁ ବିଦେଶ ନୀତିର ସାମ୍ନା କରିବ ଏକଥାକୁ ଆକଳନ କରିନାହାନ୍ତି ଶାହା ମହମ୍ମଦ କୁରେଶୀ। ସବୁଠୁ ବଡ଼ କଥା ହେଲା, ଏଭଳି ବୟାନ ଦେଇ ଚର୍ଚ୍ଚାକୁ ତ ପାକିସ୍ତାନ ଆସିଛି, କିନ୍ତୁ ଏହା ପରେ ପରେ କେଉଁ ରଣନୀତିକୁ ପାକିସ୍ତାନ ସାମ୍ନା କରିବ ଏକଥା ଅନ୍ଧାରରେ ରହିଯାଇଛି। ସେପଟେ ୟୁଏନ୍ରେ ଇସ୍ରାଏଲର ନିନ୍ଦା ପ୍ରସ୍ତାବକୁ ଆଗକୁ ଆଣିବା ପାଇଁ ଇସ୍ରାଏଲ ସମ୍ବନ୍ଧରେ ବୈଠକ କରିବା ପାଇଁ ଚୀନର ଉଦ୍ୟମକୁ ମଧ୍ୟ କୁରେଶୀ ଏଠାରେ ଉଲ୍ଲେଖ କରିଛନ୍ତି ଏବଂ କହିଛନ୍ତି ଏ ଦିଗରେ ଚୀନ ଯେଉଁ ପଦକ୍ଷେପ ନେଇଛି ଏହାକୁ ମଧ୍ୟ ସମର୍ଥନ କରିବାର ସମୟ ଆସିଛି। ତେବେ ସବୁଠୁ ବଡ଼ କଥା ହେଲା, ଇସ୍ରାଏଲକୁ ମଧ୍ୟ ବିଭିନ୍ନ ଦେଶ ଏବେ ଖୋଲା ସମର୍ଥନ ଜଣାଇଛନ୍ତି। ଏପରିକି ଜର୍ମାନ ମଧ୍ୟ ବୟାନ ଦେଇ କହିଛି କି ହମାସ ଯେଉଁଭଳି ଭାବରେ ରକେଟ୍ ମାଡ଼ କରିଥିଲା ଇସ୍ରାଏଲ ଉପରେ, ଏହା ଇସ୍ରାଏଲ ନିଜର ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ ନେଇଛି ତାହା ଯୁକ୍ତିଯୁକ୍ତ। ତେଣୁ ବିଭିନ୍ନ ଦେଶ ଇସ୍ରାଏଲକୁ ମଧ୍ୟ ସମର୍ଥନ କରିଥିବା ଜଣାପଡ଼ିଛି, ଏବଂ ଖାସ୍ କରି ଆମେରିକା ଏ ଦିଗରେ ସର୍ବପ୍ରଥମେ ଇସ୍ରାଏଲକୁ ସମର୍ଥନ କରି ଜଣାଇ ଦେଇଛି ଯେ ଆମେରିକା ଭଳି ସୁପର ପାୱାର ମଧ୍ୟ ଇସ୍ରାଏଲର ଏହି ଉଦ୍ୟମକୁ ସମର୍ଥନ କରିଛି ଏବଂ ଏହା ପଛରେ ଆମେରିକା ମଧ୍ୟ ରହିଛି। ୟୁରୋପିଆନ୍ ସଂଘର କିଛି ଦେଶ ମଧ୍ୟ ଇସ୍ରାଏଲକୁ ସମର୍ଥନ କରିଥିବା ଜଣାପଡ଼ିଛି। ଏ ଦିଗରେ ୟୁଏନ୍ରେ ନିନ୍ଦା ପ୍ରସ୍ତାବ ପାଇଁ ଦେଶ ସମର୍ଥନରେ ଅଣ୍ଟା ଭିଡ଼ିଥିବା ଶାହା ମହମ୍ମଦ କୁରେଶୀଙ୍କୁ ବ୍ୟାପକ ମାତ୍ରାରେ ନିରାଶ ହେବାକୁ ପଡ଼ିଛି, ଫଳରେ ବିଭିନ୍ନ ଗଣମାଧ୍ୟମରେ ଏବେ ସେ ବୟାନ ଦେଇ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରୁଥିବା ବେଳେ ଜନସାଧାରଣଙ୍କର ପ୍ରୋଟେଷ୍ଟ ବା ଜନସାଧାରଣଙ୍କ
ଫିଲିସ୍ତିନ ସମର୍ଥନରେ ଆନ୍ଦୋଳନକୁ ଆଗକୁ ଆଣିଛନ୍ତି ଏବଂ ତାଙ୍କର ଆଶା ରହିଛି କି ଏଭଳି ଆନ୍ଦୋଳନ ଯଦି ବଢ଼େ ତାହେଲେ ୟୁଏନ୍ରେ ଏହି ପ୍ରସ୍ତାବ ପୁନର୍ବିଚାର ପାଇଁ ହୁଏତ ଆସିପାରେ। କିନ୍ତୁ ଏପଟରେ ଓଆଇସିର ଅବସ୍ଥା ଯାହା ଏବଂ ଲେବାନନ ମାମଲାରେ ଓଆଇସି ଏବେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ଏପଟେ ତୁର୍କୀର ବୟାନ ଏବଂ ତୁର୍କୀର ପ୍ରସ୍ତାବ ଉପରେ ଏପର୍ଯ୍ୟନ୍ତ କୌଣସି ବୈଠକ ହୋଇପାରୁନଥିବା ବେଳେ ଏହି ଦେଶମାନେ କେମିତି ଭାବରେ ଇସ୍ରାଏଲର ନିନ୍ଦା ପ୍ରସ୍ତାବକୁ ଆଗକୁ ନେବେ ଏ ନେଇ ମଧ୍ୟ ଏକ ଚିନ୍ତା ଗ୍ରାସି ଚାଲିଛି। ସେପଟେ ଖୋଲା ଭିଡ଼ିଓ ଦେଇ ଏହି ବୈଠକକୁ ରଦ୍ଦ କରିବା ପାଇଁ ଆମେରିକାର ଚେଷ୍ଟା ସଫଳ ହୋଇଥିବା ବେଳେ ପାକିସ୍ତାନର ଏହି ଯେଉଁ ଚେଷ୍ଟା ରହିଛି ଏହା କେମିତି ସଫଳ ହେବ ଏ ନେଇ ମଧ୍ୟ ପ୍ରଶ୍ନବାଚୀ ଲାଗି ରହିଛି। ଘରେ ଟେନସନ, ବାହାରେ ବି ଟେନସନ, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।